ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋର ଏଇ ଜଣା ଅଜଣା ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଏବେ ପର୍ଯ୍ୟନ୍ତ ଆପଣ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଫର୍ ଲେଟେଷ୍ଟ ଭିଡ଼ିଓ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁ ଆମେ ଆରମ୍ଭ କରିବା। ଆଜିର ବିଷୟବସ୍ତୁ ହେଲା, ଆପଣଙ୍କ ଘର ସଫା ସୁତୁରା ରହିବା ସତ୍ତ୍ୱେ ଯଦି ଏହି ପ୍ରାଣୀଟିର ଘର ଭିତରେ ଦେଖାଦିଏ, ତାହେଲେ ଜାଣନ୍ତୁ ଆପଣଙ୍କର ଭାଗ୍ୟ ଖୋଲିଗଲା। ତାହେଲେ ସେଇଟା କେଉଁ ପ୍ରାଣୀ? ସେ ପ୍ରାଣୀଟି ହେଲା ଚୁଚୁନ୍ଦ୍ରା। ହଁ ବନ୍ଧୁଗଣ, ଆପଣମାନେ ଠିକ୍ ଶୁଣିଲେ, ସେ ପ୍ରାଣୀଟି ହେଲା ଚୁଚୁନ୍ଦ୍ରା। ଚୁଚୁନ୍ଦ୍ରାକୁ ସର୍ବଭକ୍ଷ, ଭୟଙ୍କର ଏବଂ ସାହସୀ ପ୍ରାଣୀ ବୋଲି କୁହାଯାଏ। ସାପ କିମ୍ବା ମୂଷାଙ୍କୁ ଦେଖିଲେ କ୍ଷଣକରେ ସେ ଖାଇଦିଏ। ଲୋକଙ୍କର ବିଶ୍ୱାସ ଯେ ଚୁଚୁନ୍ଦ୍ରାକୁ କୁକୁର, କୋକିଶିଆଳ ଏବଂ ଅନ୍ୟ ପଶୁମାନେ ମଧ୍ୟ ଖାଇବାକୁ ସାହସ କରନ୍ତି ନାହିଁ। ପକ୍ଷୀମାନଙ୍କ ମଧ୍ୟରୁ କେବଳ ପେଚା ଚୁଚୁନ୍ଦ୍ରାକୁ ଖାଇପାରେ। ପେଚାମାନେ ଚୁଚୁନ୍ଦ୍ରାକୁ ଖାଇଲେ ରୋଗରେ ପଡ଼ି ମରିଯାଆନ୍ତି। ଚୁଚୁନ୍ଦ୍ରାମାନେ ଘର ଭିତରେ ଚଳପ୍ରଚଳ କରୁଥାନ୍ତି। ଆସନ୍ତୁ ଜାଣିବା ଚୁଚୁନ୍ଦ୍ରା ଘରେ ପଶିଲେ କ'ଣ ହୁଏ। ନମ୍ବର 1, ଚୁଚୁନ୍ଦ୍ରା କୌଣସି ବ୍ୟକ୍ତିଙ୍କ ଚାରିପଟେ ଯଦି ବୁଲିଥାଏ, ତେବେ ଏହା ସମ୍ପୃକ୍ତ ବ୍ୟକ୍ତିଙ୍କ ନିକଟ ଭବିଷ୍ୟତରେ କିଛି ବଡ଼ ଲାଭ ପାଇବାର ସଂକେତ ବୋଲି କୁହାଯାଏ। ନମ୍ବର 2, ଯଦି ଚୁଚୁନ୍ଦ୍ରା ଘର ଚାରିପଟେ ବୁଲିଥାଏ, ତେବେ ଘର ଥିବା ବିପତ୍ତି ଦୂରେଇ ଯାଏ ଏବଂ ଦୁଃଖରେ ଥିବା ଘର ସୁଖରେ ପରିଣତ ହୋଇଥାଏ ବୋଲି ବିଶ୍ୱାସ ରହିଛି। ନମ୍ବର 3, ଦୀପାବଳି ରାତିରେ ଚୁଚୁନ୍ଦ୍ରା ଦେଖିଲେ ଭାଗ୍ୟ ଖୋଲିଯାଏ ଏବଂ ଏହା ଦେଖିଥିବା ଲୋକର ସବୁ କାମ ସଫଳ ହୋଇଥାଏ। ଏହା ସହ ଆର୍ଥିକ ସମସ୍ୟାର ମଧ୍ୟ ସମାଧାନ ହୋଇଥାଏ। ନମ୍ବର 4, ଯେଉଁ ଘରକୁ ଚୁଚୁନ୍ଦ୍ରା ଆସନ୍ତି, ସେ ଘରକୁ ସ୍ୱୟଂ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ ବୋଲି ବିଶ୍ୱାସ ଅଛି। ତଥା ତା ସହିତ ଯେଉଁ ଘର ଅତ୍ୟଧିକ ସଫାସୁତୁରା ରହିଥାଏ, ସେ ଘରକୁ ଚୁଚୁନ୍ଦ୍ରା କେବେ ହେଲେ ପ୍ରବେଶ କରିନଥାନ୍ତି। ଯଦି ତଥାପି ଚୁଚୁନ୍ଦ୍ରା ପ୍ରବେଶ କରନ୍ତି, ତାହେଲେ ଆପଣମାନେ ବୁଝିବେ କି ସେ ଲୋକର କିମ୍ବା ସେ ପରିବାରର ଭାଗ୍ୟ ଖୋଲିବା ପାଇଁ ନିକଟ ଭବିଷ୍ୟତରେ ତାଙ୍କ ଭାଗ୍ୟ ଖୋଲିଯିବ। ତ ଆଶା କରେ ଆଜିର ଯେଉଁ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବେ। ଯଦି ଆପଣମାନଙ୍କ ଲାଇକ୍ ଏବଂ କମେଣ୍ଟ ସେୟାର ଦ୍ୱାରା ହିଁ ଆମେମାନେ ଏହିପରିକା ଇନୋଭେଟିଭ୍ ଭିଡ଼ିଓ ଆମେ ଆପଣଙ୍କ ସମ୍ମୁଖରେ ତିଆରି କରିବା ପାଇଁ ପ୍ରସ୍ତୁତ ହେବୁ। ତେଣୁ ଦୟାକରି ଲାଇକ୍ ଏବଂ କମେଣ୍ଟ ଏବଂ ସେୟାର କରିଦେବେ। ଧନ୍ୟବାଦ।